ମହାବୀର ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ମହାବୀର ଟେକ୍ନିକାଲ ଚ୍ୟାନେଲ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓରେ ଦେଖାଯାଉଥିବା ଭଳିଆ ରେଡ୍ କଲର୍ ବଟନ୍ ଉପରେ ଆପଣମାନେ କ୍ଲିକ୍ କରି ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଘଣ୍ଟି ଭଳିଆ ବେଲ୍ ଚିହ୍ନ ଆସିଥିବ, ଆପଣମାନେ ତାକୁ ଅନ୍ କରିପାରିବେ। ଏହା କଲେ ମହାବୀର ଟେକ୍ନିକାଲ ଚ୍ୟାନେଲରେ ଯଦି କିଛି ଭିଡ଼ିଓ ଅପଲୋଡ଼ କରାଗଲା ଆପଣମାନେ ତା ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ଆପଣମାନେ ବହୁତ ସାରା ମନି ଇନକମ୍ କରିପାରିବେ। ସେ ଆପ୍ଲିକେସନ୍ ନାଁଟା ହେଉଛି ମେଡ୍ ଫର୍ କ୍ୟାସ୍। ତ ଆପଣ ଯଦି ଏପର୍ଯ୍ୟନ୍ତ ମହାବୀର ଟେକ୍ନିକାଲ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ଏର୍ଣ୍ଣିଂ ଟ୍ରିକ୍ ଆଣିଦେବି। ଚାଲନ୍ତୁ ମେଡ୍ ଫର୍ କ୍ୟାସ୍, ମୁଁ ଆପଣମାନଙ୍କୁ ପୁରା ପେମେଣ୍ଟ ପ୍ରୁଫ୍ ସହ ଦେଖାଇଦେବି। ସିଏ ପଇସା ଦେଉଛି ବା ଟଙ୍କା ସିଏ ନିହାତି ଦେବ ବା ପେମେଣ୍ଟ ପୁରା ମୁଁ ଆପଣମାନଙ୍କୁ ପେଟିଏମ୍ରେ ସେ ଟ୍ରାନ୍ସଫର୍ କରୁଛି। ମୁଁ ଆପଣମାନଙ୍କୁ ପେଟିଏମ୍ରେ ଦେଖାଇଦେବି ମେଡ୍ ଫର୍ କ୍ୟାସ୍। ଆପଣମାନେ ଯଦି ସର୍ଚ୍ଚ କରିବାକୁ ପାଇବେନି, ମେଡ୍ ଫର୍ କ୍ୟାସ୍ ପ୍ଲେ ଷ୍ଟୋର୍ରେ ମିଳୁନି, ଆପଣ ଡେସ୍କ୍ରିପ୍ସନ୍ରେ ଡାଉନଲୋଡ଼୍ କରିଦେବେ। ଯଦି ଡାଉନଲୋଡ଼୍ ନ କରିପାରିବେ, ଆପଣମାନଙ୍କୁ ସାଇଡ଼୍ରେ ସ୍କ୍ରିନ୍ରେ କ'ଣ ଲେଖାଗଲେ ଆପଣମାନଙ୍କୁ ମେଡ୍ ଫର୍ କ୍ୟାସ୍ ଆସିବ, ତା'ର ତିନିଟା ଆପ୍ଲିକେସନ୍ ସିଏ ଲଞ୍ଚ କରିଛି, ଯେଉଁ ଆପ୍ଲିକେସନ୍ ଆପଣମାନେ କାମ କରିପାରିବେ। ତିନିଟା ଆପ୍ଲିକେସନ୍ ସେ ଲଞ୍ଚ କରିଛି, ତ ସାଇଟ୍ରେ ଆପଣମାନେ ଦେଖିପାରିବେ। କମ୍ପାନୀ ନାଁଟା ମୁଁ ଶୋ କରିଥିବି, କମ୍ପାନୀ ନାଁଟା ଆପଣମାନେ ପ୍ଲେ ଷ୍ଟୋର୍ରେ ସର୍ଚ୍ଚ କଲେ ଆପଣମାନେ ପାଇଯିବେ। ଚାଲନ୍ତୁ ଆପ୍ଲିକେସନ୍ରେ କିଛି କାମ ଜାଣିନେବା। ମେଡ୍ ଫର୍ କ୍ୟାସ୍ ଆପଣମାନେ ସିମ୍ପଲ୍ ଓପନ୍ କରିବେ, ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିଦେବି। ଚାଲନ୍ତୁ ଏଠି ଆମର କିଛି କାମ ନାହିଁ, ତଳେ ଦେଖନ୍ତୁ ସାଇନ୍ ଅଫ୍ ହିୟର୍ ଲେଖାଏ, ସାଇନ୍ ଅଫ୍ ହିୟର୍ ଉପରେ କ୍ଲିକ୍ କରିବେ। ଉପରେ ଆପଣଙ୍କ ୟୁଜର୍ ନେମ୍ ଦେବେ, ସେକେଣ୍ଡରେ ଆପଣ ମୋବାଇଲ୍ ନମ୍ବର ଦେବେ, ଥାର୍ଡ଼ରେ ଆପଣ ରେଫରାଲ୍ କୋଡ଼୍ ଦେବେ। ରେଫରାଲ୍ କୋଡ଼୍ ଆପଣମାନଙ୍କୁ ସାଇଟ୍ରେ ସ୍କ୍ରିନ୍ରେ ଦେଖାଯିବ, ଆପଣମାନେ ସେଇ ରେଫରାଲ୍ କୋଡ଼୍ ଆପଣମାନେ ଆରାମସେ ଦେଇପାରିବେ। ରେଫରାଲ୍ କୋଡ଼୍ ଦେଲେ ଆପଣମାନଙ୍କୁ କିଛି ବି ଅସୁବିଧା ନାହିଁ, ଆପଣମାନଙ୍କୁ କିଛି ପଇସା ମିଳିବ, ମୋତେ ଟଙ୍କାଟା ଖଣ୍ଡେ ମିଳିବ। ତ ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟ କରି ଭିଡ଼ିଓ ଆଣିଛି, ତ ମୋତେ ଟଙ୍କାଟା ନିହାତି ମିଳିବା ଦରକାର ନା। ତ ଏମିତି ମୋତେ ୟୁଟ୍ୟୁବ୍ କିଛି ଇନକମ୍ ହେଉନି, ତ ଟଙ୍କାଟା ମୋତେ ମିଳୁ। ତ ଏତିକି ହେଉଛି ଆର କାମ। ଏତିକି କରିସାରିଲା ପରେ ଆପଣ କିଛି ଓଟିପି ଭେରିଫାଏ ସେ କରିବା ପାଇଁ ଦେବନି। ଏଠି ଆପଣମାନେ ପାସୱାର୍ଡ଼ ଦେବ, କନଫର୍ମ ପାସୱାର୍ଡ଼ ଦେଇକି ଏଠି ଠିକ୍ ଉପରେ କ୍ଲିକ୍ କରିବେ, ଦେଖୁଥିବେ, ତା'ପରେ ସାଇନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏତିକି କଷା ପରେ ଆପଣମାନେ ସେ ଆପ୍ଲିକେସନ୍ ଭିତରକୁ ଲଗ୍ଇନ୍ ହୋଇଯିବେ। ଲଗ୍ଇନ୍ ହୋଇଗଲା ପରେ ଆପଣମାନଙ୍କୁ ଦେଖୁଛି ଏଠି ଆପଣମାନଙ୍କୁ କାମ କ'ଣ ଅଛି। ଲଗ୍ଇନ୍ ହୋଇଗଲା ପରେ ଆପଣମାନଙ୍କୁ ସେ ଏମିତି ଆସିବ, ଦେଖନ୍ତୁ ଏମିତି ସିଏ ଆପ୍ଲିକେସନ୍ ଭିତରେ ଏମିତି ଆସିବ। ଆପଣମାନେ ଏଠି ରେଫରାଲ୍ କୋଡ଼୍ ଦେଖିପାରିଥିବେ ବା ସାଇଟ୍ ରେଫରାଲ୍ କୋଡ଼୍ ଆପଣମାନଙ୍କୁ ଦେଖାଯିବ। କିଛି ଆଧାରେ କାମ କରାଇବେ, ୱାର୍କକୁ ଆପଣମାନେ ଯିବେ, ଦେଖନ୍ତୁ ଆପଣମାନଙ୍କୁ ଦେଇଛି ଆଠଟା ଟ୍ୟାକ୍ସ, ଦେଖନ୍ତୁ ମୁଁ ଗୋଟେ କମ୍ପ୍ଲିଟ୍ କରିସାରିଛି, ଆଉ ଗୋଟେକୁ ମୁଁ ଏଗାରଟା କରିଛି, ଆଉ ଦୁଇଟା ଅଛି, ଗୋଟେ ମୋତେ କ୍ଲିକ୍ କରିବା ପାଇଁ ଦେଇଛି। ମୁଁ ସେଟା କରିକି ଆପଣମାନଙ୍କୁ ଦେଖାଇ ଦେଉଛି ଆପଣମାନେ କେମିତି ସେଟା କରିବେ, ଦେଖୁଥିବେ ସର୍ଚ୍ଚ ଭଳିଆ ଦେଇଛି ସେ, ତା'ପରେ ଆପଣମାନେ କ୍ଲିକ୍ କରିବେ। କରିସାରିଲା ପରେ ଏଠି ଆପ୍ କ୍ଲିକ୍ କରିବେ, ଏମିତି କିଛି ଆସିବ, କିଛି ସମୟ ଆପଣମାନେ ଅପେକ୍ଷା କରିବେ, ଅପେକ୍ଷା କରିସାରିଲା ପରେ ଏମିତି ଆସିବ, ଆପଣମାନେ କ୍ରସ୍ ଉପରେ କ୍ଲିକ୍ କରିବେ, ବ୍ୟାକ୍ କରିବେନି, କ୍ରସ୍ କରିବେ, ବ୍ୟାକ୍ କଲେ ଆପଣମାନଙ୍କୁ ସିଏ ପଇସା ଦେବ ନାହିଁ। ତା'ପରେ ପୁଣି ଆସିବେ, ପୁଣି ସେକେଣ୍ଡ ଉପରେ କ୍ଲିକ୍ କରିବେ, ସେକେଣ୍ଡ କ୍ଲିକ୍ କରିସାରିଲା ପରେ ପୁଣି ଏଡ଼ ଆସିବ, ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଠି କମ୍ପ୍ଲିଟ୍ ଲେଖୁଛି, ଟ୍ୟାକ୍ସ ମୋର କମ୍ପ୍ଲିଟ୍ ହୋଇସାରିଛି, ତ ମୁଁ ଏଠି ପୁଣି ୱାର୍କ ଉପରକୁ ଯାଉଛି। ଗଲା ପରେ ଦେଖୁଥିବେ ସେ ଆଙ୍ଗୁଠି ଭଳିଆ ଗୋଟେ ଚିହ୍ନ ଦେଇଛି, ତା'ପରେ ଆପଣମାନେ କ୍ଲିକ୍ କରିବେ, ଭୁଲରେ ସେଠି ତା'ପରେ କ୍ଲିକ୍ କରିବେନି, ଏଠି ଆଙ୍ଗୁଠି ଚିହ୍ନ ଉପରେ କ୍ଲିକ୍ କରିବେ, ପୁଣି ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଡ଼୍ ଆସିବ ଆପଣଙ୍କ ଆଗରେ, ଦେଖନ୍ତୁ କେମିତି ଏଡ଼୍ ଆସୁଛି, ଏଡ଼୍ ଉପରେ ଆପଣମାନେ ଏବେ କ୍ଲିକ୍ କରିବେ। ଏଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ସେଇଟା କମ୍ପ୍ଲିଟ୍ ହୋଇଯିବ, ନହେଲେ ସେଇଟା କମ୍ପ୍ଲିଟ୍ ହେବ ନାହିଁ। ଚାଲନ୍ତୁ ଏମିତି କିଛି ଆସିବ, ତା'ପରେ ଆପଣମାନଙ୍କୁ ବ୍ୟାକ୍ କରିଦେବେ, ଦେଖନ୍ତୁ ସେଇଟା ମୋର ଏବେ କମ୍ପ୍ଲିଟ୍ ହୋଇଯାଇଥିବ, ଦେଖନ୍ତୁ ସେଇଟା ଏବେ କମ୍ପ୍ଲିଟ୍ ହୋଇଯାଇଛି, ଦେଖନ୍ତୁ କମ୍ପ୍ଲିଟ୍ ଲେଖିସାରିଛି। ଚାଲନ୍ତୁ ମୁଁ ଆପଣଙ୍କୁ ବାଲାନ୍ସ ଦେଖିଦେଉଛି, ଗୋଟେ ଟ୍ୟାକ୍ସ କମ୍ପ୍ଲିଟ୍ କଲେ ଆପଣମାନଙ୍କୁ ସେ 80 ପଇସା ଦେଉଛି, ଦେଖନ୍ତୁ ମୋର ଏତିକି ପଇସା ଆସିଛି। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ୱାଲେଟ୍ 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 ପେଟିଏମ୍ ରିକ୍ୱେଷ୍ଟ ନାହିଁ, ଏଠି ପେଟିଏମ୍ ରିକ୍ୱେଷ୍ଟ ନାହିଁ। ଚାଲନ୍ତୁ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି, କେଉଁଥିରେ ଦେଖାଉଛି ଟିକେ ରୁହନ୍ତୁ, ପେଟିଏମ୍ ରିକ୍ୱେଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖୁଥିବେ ପେଟିଏମ୍ ରିକ୍ୱେଷ୍ଟ ମୁଁ 10 ଟଙ୍କା ପଠାଇ ସାରିଛି। ଚାଲନ୍ତୁ ମୁଁ ଆପଣଙ୍କୁ ପେମେଣ୍ଟ ପ୍ରୁଫ୍ ଦେଖାଇ ଦେଉଛି, ସେଇଟା କ'ଣ ମେଡ୍ ଫର୍ ସରି ଆପ୍ଲିକେସନ୍ ନାଁଟା କ'ଣ ଟିକେ ଭୁଲିଯାଏ, ଟିକେ ରୁହନ୍ତୁ ଆପ୍ଲିକେସନ୍ ନାଁଟା ଟିକେ ଆପ୍ଲିକେସନ୍ ନାଁଟା ହେଉଛି ମେଡ୍ ଫର୍ କ୍ୟାସ୍, ଦେଖନ୍ତୁ ମୁଁ ଆପଣଙ୍କୁ ପେଟିଏମ୍ ପ୍ରୁଫ୍ ଏବେ ଦେଖାଇବି, ସେ ମୋତେ 10 ଟଙ୍କା ଦେଇଛି ୟା ଦେଇନି, ଦେଖନ୍ତୁ ଏଠି କ୍ଲିକ୍ କଲି, ଦେଖନ୍ତୁ ଏଠି ମୋତେ ସେ 10 ଟଙ୍କା ଆପଣମାନେ କଲେ ପେଟିଏମ୍କୁ ଟ୍ରାନ୍ସଫର୍ କରିବେ, ସେ 2 ଟଙ୍କା ରଖିବ, ଆପଣଙ୍କୁ 8 ଟଙ୍କା ପ୍ରୋଭାଇଡ଼୍ ସାଙ୍ଗେ ସାଙ୍ଗେ କରିଦେବ। ଦେଖନ୍ତୁ ଏଠି କମେଣ୍ଟ ଆସିଛି ମେଡ୍ ଫର୍ କ୍ୟାସ୍, ମେଡ୍ ଫର୍ କ୍ୟାସ୍ ମୋତେ ସେ 8 ଟଙ୍କା ଟ୍ରାନ୍ସଫର୍ କରିସାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ଗୋଟେ ଲାଇକ୍ ନିହାତି କରିଦେବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବା ଏମିତି କିଛି ଭିଡ଼ିଓ ଉପରେ କିଛି ଭଲ ଭଲ ଟ୍ରିକ୍ ଉପରେ ନେଇକି।
से पर्यंत ভিডিওটাকে ভালো ভাবে এনজয় করুন।